नमस्कार अर्गस बिग ब्रेकिंग को स्वागत करुछि मो निवेदिता दर्शक बंधु आज आमे बिग ब्रेकिंग रे एक बड़ प्रसंग नहींछंती आ जो प्रसंग प्रतिटि राज्यवासी को मनरे उकी मारुथब ए घटना पूरा जानिबा परे नियाति घटनाटि मध्ये आमे आपनको निकटरे जणाई रखबा को चाहिबो जेतेबेले साधारण लोकको पई गोटिए नियम तबे जो माने हेवीवेट नेता रहिछंती ताको पई काही की नियम को कोहळ करा जाउछि ए घटना गतकाली घटितला जे कोभळी भाबे श्रीमंदिर सुरक्षा बल भेद करी अर्थात श्रीमंदिर को नो पार्किंग जोन श्रीमंदिर परिसर में जो भी भाव नो पार्किंग जोन घोषणा करा जाई सेठा को हटात एक गाड़ी प्रवेश करथिला जो चित्र समस्ते देखी गतकाली सेठा जो व्यक्ति माने उपस्थित थे समस्ते आपको देखी जे कौ भली भाव एक धला रंग गाड़ी सेठा को प्रवेश करथिला आ कुआ जाउची ए गाड़ी टी जड़े हेवीवेट नेता से गाड़ी प्रकृत में कहार ताकू नहीं आम डाटा आप रखू एवं पूरा सरकारी तथ्य जहाँ कौच बाहन तथ्य जहाँ कौच विभाग तथ्य जहाँ कौच सीए जड़े हेवीवेट नेता गाड़ी आउ ए खबर जिते पूरा गणमाध्यम प्रसारित है सोशल मीडिया विजुआल घूरी पूरला परवर्त समय चालान कटा जा पूरा डिटेल्स आम प्रसंग में आलोचना करवा से ही समय चित्र को जो व्यक्ति देखी जो साधारण व्यक्ति देखी थे साधारण नागरिक हिसाब से कैद कर बारण भी कर सत्ते से एक विजुआल कैद करते से पचारे गाड़ी कहार केमती एटा को आसला आप सहित सीधा सड़क से जोड़ स्वाधीन पंडा जे से उपस्थित थे कैद करते से विजुआल स्वाधीन बाबू आपको आलोचना को स्वागत करी नि आप सहित तो आलोचना करी जेहतु आप से विजुआल कैद करते आपको सत विरोध करा तेज पूरा तथ्य आप निकट रखा चाहिए से गाड़ी चित्र आम आपको देखा चाहिए मुझे अनुरोध करी सहयोगी को गाड़ी चित्र देखा आप जो गाड़ी टी देखुं धला रंग गाड़ी टी ए गाड़ी टी आप देखते श्रीमंदिर खूब निकट में गाड़ी टी रही है गाड़ी नंबर हूँ OD22N3001 गाड़ी टी गत काली श्रीमंदिर निकट को जाता कहुची खरा बेल समय अर्थात समय पखापाखि दुई रु तीन टा समय हे हटात गाड़ी टी प्रवेश कर लोक पचारे गाड़ी टी कहार जिते नो पार्किंग जोन घोषणा कर कौन सी प्रकार कहारी गाड़ी को अनुमति ना ट्राफिक स्थायी मध्य केमती गाड़ी श्रीमंदिर निकट को गला पुणी थे से चित्र आप देखते ये हूँ से गाड़ी जो गाड़ी नंबर हूँ OD22N3001 ए गाड़ी टी कहार आम आप निकट में रखा चाहिए जो बाहन तथ्य रही आतीयर तथ्य रही निहाते अनुरोध करी से चित्र देखा जे प्रकृत में से गाड़ी टी कहार आम एक कहूनु आप देखिपे रजिस्ट्रेशन नंबर रही डेट रही गाड़ी टी कहार आप देखु ओनर नेम ब्योमकेश राय होती चांदोबाली हेवीवेट विधायक ब्योमकेश राय से गाड़ी टी हूँ तांकर जहाँ आम नंबर रो डाटा कलेक्ट करूँ ये हूँ बाहन से रिपोर्ट जो थे पूरा ना लिखाई ओनर नेम आप देखिपे ब्योमकेश राय ये गाड़ी हूँ विधायक ब्योमकेश राय गाड़ी जितेबाला जना पड़ा जे ये हूँ बीजेडी हेवीवेट नेता अर्थात चांदबाली विधायक ब्योमकेश राय गाड़ी तेरे केमती से गाड़ी सेटा को गला सुरक्षा बल भेद कर गाड़ी टी केमती से प्रवेश कला ट्राफिक पुलिस थिले एवं पुलिस छावनी श्रीमंदिर पूरा कॉरिडोर में पुलिस छावनी रही सबु सते विधायकों गाड़ी गला केमती साधारण लोकटे गाड़ी पार्किंग कले गाड़ी उठाई नि लक्ष लक्ष टा जरिमाना कटा जा सबु सते विधायकों गाड़ी को अनुमति मिलला केमती साधारण लोकों पर जितेबाला गोटे आईन विधायकों पर आ गोटे आईन कहीं पूरा घटना को नहीं विस्तृत भाव आलोचना करवा आम सहित अच्छा जो व्यक्ति जनक सेठे पूरा विजुआल को कैद करते ए खबर गणमाध्यम घन घन प्रसारित होता गत काली खबर आम आपको देखाई आम सहित अच्छा स्वाधीन पंडा जी रही दिन विजुआल कैद करते स्वाधीन बाबू पूरा घटना कौन थी आपठे समय कहुच्छे पाखापाखि दीपर समय कौन घटी वास्तविक से समय जय जगन्नाथ समस्त को नमस्कार किंतु आम कह चाहूँ काली आज्ञा महालय राज्य सरकार और जिला प्रशासन गोटे नियम पालन करते रविवार महालय को श्रीमंदिर बंद रखि दिजेतु लोक मैंने पितृपुरुष साध देवाई हजार हजार संख्या लोक से रे कि बड़े दुख विड़म्बना कथा गोटे साधारण खजा दुकानी जब खरा बेले ठेला गाड़ी निजर पर प्रतिपोषण करने खजा गाड़ीटे लगुच कि दीप दुकानटे बसुच्छा आप देखते कि पुलिस वाला ठिया गोईठा मारिकी दीप दुकान को भांगी दे खजा दुकान को लेकिन थाना रखुच्च भ्यान में बसिक फरवर्ड कर 2000 रु 5000 रु 10000 टाँह फाइन पकु
ଦେଖାଉଛନ୍ତି। ଏବଂ ଗୋଟେ ସାଧାରଣ ଲୋକଟେ, ଆପଣ ଗୋଟେ ସାଧାରଣ ଲୋକଟେ ଯାହାର ଘରେ ଖାଇବାକୁ ନେଇ ପୁରୀ ସହର ଫନିଠୁ ବିପର୍ଯ୍ୟସ୍ତ ଅବସ୍ଥା ପଡ଼ୁଛି, ବହୁତ କଷ୍ଟ ଅଛି, ଏବଂ ତା ନିଜର ପରିବାର ମଙ୍ଗଳ ପାଇଁ ସେ ଯଦି ମହାପ୍ରଭୁଙ୍କୁ ତାର ଖଣ୍ଡିଆ ଲୁନାରେ ଯାଇକି ଲୁନାରେ ଟିକେ ମାରିକି ଯଦି ମହାପ୍ରଭୁ ପତ୍ୟପବନ ଦର୍ଶନ କରିବାକୁ ଯାଉଛି, ସେଠୁ ପୋଲିସ ବାଲା ତାକୁ ଅତ୍ୟହେତୁକ ଦୁର୍ବ୍ୟବହାର କରିବା ସହିତ ତା ଗାଡ଼ିଟିକୁ ଗାଡ଼ି ଲଗେଇ ଟେକି ନେଇ ଯାଉଛନ୍ତି ଏବଂ ନେଇକି ଯେଉଁ ପୁରୀର ଯେଉଁ ଟ୍ରାଫିକ୍ ଅଛି ସେଠି ତାକୁ ଭାଙ୍ଗି ଦେଉଛନ୍ତି, କଚି ଦେଉଛନ୍ତି। ଏହା ବହୁତ ଦୁଃଖଦ କଥା, କିନ୍ତୁ ଆମ ଆଖି ଆଗରେ ପୁରୀ ସହର ସାଧାରଣ ଲୋକଙ୍କ ଏଇଭଳି ଅବସ୍ଥା ପୁରୀ ପ୍ରଶାସନକୁ ପୋଲିସ ବାବୁ କରୁଥିବା ସମୟରେ ହେଭିଓଟଙ୍କ ଗାଡ଼ି ଶ୍ରୀମନ୍ଦିର ସାମ୍ନାରେ ପହଞ୍ଚିଲା କେମିତି? ଆ ଭିତରେ ଗୋଟେ ଆଜ୍ଞା ବଡ଼ କନ୍ସପିରେନ୍ସି ଅଛି, ଆପଣମାନେ ଯଦି ଖୁଲାସା କରିବେ ବାହାରିବ। ଆମେ ଶୁଣିବାକୁ ପାଉଛୁ ବିଧାୟକ ମହୋଦୟ କାଲି ପୁରୀ ସହର ମନ୍ଦିର ବନ୍ଦ ଥିବା ସମୟରେ ମନ୍ଦିର ଭିତରକୁ ମଧ୍ୟ ଯାଇଛନ୍ତି ଏବଂ ଜଗନ୍ନାଥ ଦର୍ଶନ ମଧ୍ୟ କରିଛନ୍ତି। ପୁରୀ ସହର ଲୋକବାସୀ, ଓଡ଼ିଶା ଲୋକବାସୀ, ଭିନ୍ନକ୍ଷମ ମାଆ ଭଉଣୀ ମାଉସୀ, ଯେଉଁମାନେ ପିତୃପୁରୁଷ ବାପାଙ୍କୁ ଶ୍ରାଦ୍ଧ ଦେଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଶହ ଶହ କିଲୋମିଟର ଦୂରରୁ ଖରାରେ ପତିତପବନ ଦର୍ଶନ କରିବାରେ ହଇରାଣ ହେଉଛନ୍ତି, ସେଠି ବିଧାୟକ ଗାଡ଼ି ପହଞ୍ଚିଲା କେମିତି? ବିଧାୟକ ସେଠି କରୁଥିଲେ କ'ଣ? ବିଧାୟକ ସେହି ସମୟରେ କେଉଁଠି ଥିଲେ? ଆମେ ପୁରୀ ସହରବାସୀ ଜାଣିବାକୁ ଚାହୁଁଛୁ। ଆମକୁ CCTV ଫୁଟେଜ୍ ଦରକାର, ଜଗବନ୍ଧୁର CCTV ଫୁଟେଜ୍ ଦରକାର, ମନ୍ଦିର ଚାରିଦୁଆରର CCTV ଫୁଟେଜ୍ ଦରକାର, ସମ୍ପୂର୍ଣ୍ଣ CCTV ଫୁଟେଜ୍ ଦେଖିଲେ ଜଣାପଡ଼ିବ ବିଧାୟକ ତାଙ୍କ ପରିବାର ସହ ମନ୍ଦିର ଭିତରେ ମଧ୍ୟ ଜଗନ୍ନାଥ ଦର୍ଶନ କରିଛନ୍ତି, ଯାହାଫଳରେ ପୁରୀ ସହର ସହିତ ପ୍ରଶାସନ ଛଳନା କରିଛି। ଓକେ, ସ୍ୱାଧୀନ ବାବୁ, ଯଦି ଆପଣ ଯେମିତି କହୁଥିଲେ, ଯଦି CCTV ଫୁଟେଜ୍ ଯଦିଓ ମିଳେ, ଯେ ଆପଣ କହୁଛନ୍ତି ସେ ମନ୍ଦିରକୁ ଯାଇ ଦର୍ଶନ ମଧ୍ୟ କରିଛନ୍ତି, ଏ କଥା ସତ ହେଇଥା ଇଏ ନିହାତି ସାଂଘାତିକ। ହଁ, ଏଇ କଥା ଆଜ୍ଞା ଆଜି ନୁହେଁ, ଆଜ୍ଞା ଆପଣ ଦେଖିଥିବେ ଆପଣଙ୍କ ମିଡିଆ ଥ୍ରୁରେ ଆମେ ଦେଖିବାକୁ ପାଉଛୁ, ଜଣେ ପୋଲିସ ଅଫିସର ଯିଏ ଗୋଟେ ଚୋରି ସ୍କର୍ପିଓ ନେଇକି କରୋନା ସମୟରେ ପୁରୀ ସହର ଲୋକଙ୍କୁ ବାରଣ ଦେବା ସମୟରେ ସିଏ ଗୋଟେ ଚୋରି ସ୍କର୍ପିଓ ନେଇ ମନ୍ଦିର ଭିତରକୁ ଯାଇଥିଲେ ଏବଂ ଜଗନ୍ନାଥ ଦର୍ଶନ କରିଥିଲେ, ତାହା ସର୍ବସାଧାରଣ ଜଣାପଡ଼ିଥିଲା। ପ୍ରଶାସନ ଆଜ୍ଞା କ'ଣ ତା ଉପରେ ଫାଇନ୍ କରିଛି, କେତେ ଟଙ୍କା ଜରିମାନା ଆଦାୟ କରିଛି, କ'ଣ ସେ ପୋଲିସ IAC କି DG ମହୋଦୟ କ'ଣ ପନିସମେଣ୍ଟ ଦେଇଛନ୍ତି ତାକୁ? ଆଜ୍ଞା ଗେଲା ପୁଅ କରି ବସେଇ ଥଣ୍ଡା ଖାଇବାକୁ ଦେଇ ତାଙ୍କୁ ଆଜ୍ଞା ସସମ୍ମାନରେ ଛାଡ଼ିଛନ୍ତି। ଏହା ହେଉଛି ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 5D କାର୍ଯ୍ୟ ବଣିଆ। ଏମାନେ ପୋଲିସକୁ ସହଯୋଗ କରିବେ, ଏମାନେ ବିଧାୟକଙ୍କୁ ସହଯୋଗ କରିବେ, ଏମାନେ ଆଣ୍ଟି ସୋସିଆଲକୁ ସହଯୋଗ କରିବେ, କିନ୍ତୁ ପୁରୀ ସାଧାରଣ ଲୋକଙ୍କ ଉପରେ ଏମାନେ ଦାଉ ସାଜିବେ। ଏମାନେ ଲୋକ ଖାଇବାକୁ ନ ପାଉଥିବା ସମୟରେ ପୁରୀ ସହରରେ ଏମାନେ ଲୋକଙ୍କ ଉପରେ କୌଣସି ଜାଗାରେ ଦୋକାନ ବସେଇ ପାରିବେନି, ଦୀପ ଜଳେଇ ପାରିବେନି। ଗୋଟେ ବୁଢ଼ୀ ମା' ଦୀପ ଦୋକାନରେ ବସିଲେ ତାକୁ ପୋଲିସ ବାଲା ଠିଆ ଗୋଇଠା ମାରି, ଆପଣ ଭିଜୁଆଲ ଦେଖିପାରିବେ, ଯଦି ଅତୀତ ଭିଜୁଆଲ ଦେଖିବେ, ଗୋଟେ ଦୀପ ଦୋକାନୀ ମାଉସୀ ମଧ୍ୟ ଏମାନେ ଛାଡ଼ି ନାହାନ୍ତି, ଠିଆ ଗୋଟେ ବିଦାୟ କରିଦେଇଛନ୍ତି। ଭାବରେ ସ୍ୱାଧୀନ ବାବୁ, ଫେରି ବି ଆପଣଙ୍କ ପାଖକୁ ଆପଣ ଯେଉଁ କଥା ଉଠାଉଛନ୍ତି ଇଏ ଯଦି ସତ ହେଇଥାଏ ଇଏ ନିହାତି ସାଂଘାତିକ। ଆମ ସହିତ ପୁରୀର ଆମ ପ୍ରତିନିଧି ଆଲୋକ ଆଶୁତୋଷ ମଧ୍ୟ ଯୋଡ଼ିଯାଇଛନ୍ତି, ଆଲୋକ ପାଖକୁ ଯିବାକୁ ଚାହିଁବେ। ଆଲୋକ, ଯେମିତି ଆମ ସହିତ ସ୍ୱାଧୀନ ବାବୁ ଯୋଡ଼ିଯାଇଛନ୍ତି, ଯାହା ସେ କହୁଥିଲେ ଯେ କେବଳ ସେ ସୁରକ୍ଷା ବଳ ଭେଦ କରି ଗାଡ଼ି ନେଇ ତା ଭିତରକୁ ଯାଇଥିଲେ ତା ନୁହେଁ, ଗତକାଲି ମହାଳୟ ମଧ୍ୟ ଥିଲା, ଏସବୁ ଭିତରେ ସେ ମନ୍ଦିର ମଧ୍ୟ ଯାଇଛନ୍ତି, ଠାକୁରଙ୍କ ଦର୍ଶନ କରିଛନ୍ତି, ଇଏ ଯଦି ସତ ହେଇଥାଏ ଆଲୋକ ଇଏ ତ ନିହାତି ସାଂଘାତିକ କଥା। ନିଶ୍ଚିତ ନିବେଦିତା, ଯାହା ସ୍ୱାଧୀନ ବାବୁ କହୁଥିଲେ, ଆଇନ ଏଠି ଦୁଇ ପ୍ରକାର, ଗୋଟେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ, ବଡ଼ବଡ଼ିଆଙ୍କ ପାଇଁ ଗୋଟେ ଆଇନ, ହେଭିୱେଟ୍ ନେତା ମନ୍ତ୍ରୀଙ୍କ ପାଇଁ ଗୋଟେ ଆଇନ। ଆପଣ ଜାଣିଛନ୍ତି ଗତ 20 ତାରିଖରେ ପୁରୀ ଜିଲ୍ଲାପାଳ ସମର ଶର୍ମା ସିଧାସଳଖ କହିଥିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ନୋ ପାର୍କିଂ ଜୋନ୍ କରାଯିବ, ଅର୍ଥାତ୍ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ କୌଣସି ଗାଡ଼ି ରହିପାରିବ ନାହିଁ। ସେହି ପରିପ୍ରେକ୍ଷୀରେ କହିବା, ଗତ 27 ତାରିଖରେ ଯିଏ ରହିଥିଲେ ଜଣେ ବିଧାୟକ ଆସିଥିଲେ, ସେ ବିଧାୟକଙ୍କୁ ଜଣେ ଟ୍ରାଫିକ୍ ମହିଳା ଟ୍ରାଫିକ୍ କନିଷ୍ଟେବଳ ଅଟକାଇଥିଲେ ଏବଂ ବାହାବାହା ପାଇଥିଲେ, କିନ୍ତୁ ଆମେ କହିପାରିବା ଗତକାଲି ଦିନବେଳା ଯେଉଁଭଳି ଭାବେ ଭଦ୍ରକ ଚାନ୍ଦବାଲ ବିଧାୟକ ବ୍ୟୋମକେଶ ରାୟ ଆସିଥିଲେ, କଡ଼ା ସୁରକ୍ଷା ବଳ ଭେଦ କରି ଆସିଥିଲେ, ନିଶ୍ଚିତ ଭାବରେ ଏଠି ପ୍ରମାଣ ହେଉଛି ବିଜେଡି ନେତା ମନ୍ତ୍ରୀଙ୍କୁ ସାତ ଖୁନ୍ ମାପ୍ ରହୁଛି ଏଠି। କିନ୍ତୁ ବଡ଼ କଥା ହେଉଛି, ଆମେ କିଛି ସମୟ ପୂର୍ବରୁ ବିଜେଡ଼ିର ନେତା ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆଣିଥିଲୁ, ବିଜେଡ଼ିର କର୍ମୀମାନଙ୍କ ପ୍ରତିକ୍ରିୟା ଆଣିଥିଲୁ, ସେମାନେ ସିଧାସଳଖ ପୋଲିସ ପ୍ରଶାସନ ଉପରକୁ ନିବେଦିତ ଆଙ୍ଗୁଳି ଉଠାଉଛନ୍ତି। ଆପଣ ଭାବନ୍ତୁ, ଯଦି ଚେକିଂ କଡ଼ାକଡ଼ି କରାଯାଉଛି, ତେବେ କଡ଼ା ସୁରକ୍ଷା ବଳ ଭେଦ କରିକି ବିଧାୟକଙ୍କ ଗାଡ଼ି ଏଠାରେ କିଭଳି ରହିଲା? ଏବଂ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ନିବେଦିତା, ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ଯେଉଁ ଖୁଚୁରା ବ୍ୟବସାୟୀ ଅଛନ୍ତି, ସେ ଦୀପ ଦୋକାନୀ ହେଉ, ବଳିତ ଦୋକାନୀ ହେଉ, ସେମାନେ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ବେପାର କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହିପାରିବା ବିଧାୟକ ବିଜେଡି ବିଧାୟକମାନଙ୍କ ପାଇଁ ସାତ ଖୁନ୍ ମାପ୍ ରହୁଛି, କିନ୍ତୁ ଗୋଟେ ସାଧାରଣ ବ୍ୟକ୍ତି ଏବଂ ଏହାରି ଭିତରେ ଗଣମାଧ୍ୟମ ପ୍ରତିନିଧି ଆମେମାନେ ମଧ୍ୟ ଯେତେବେଳେ ପତିତ ଭବନକୁ ଦର୍ଶନ କରିବାକୁ ଗାଡ଼ି ଗୋଟେ ସେକେଣ୍ଡ ପାଇଁ ଠିଆ କରୁଛୁ, ଏଠି ମଧ୍ୟ ଆମକୁ ବାରଣ କରାଯାଉଛି। ତ ନିଶ୍ଚିତ ଭାବେ ପୋଲିସ ପ୍ରଶାସନ କେଉଁଠି ନା କେଉଁଠି ଅପାରଗତା ଦେଖାଇଛି, ଏବଂ କହିପାରିବା ଯେତେବେଳେ ସ୍ୱାଧୀନ ବାବୁ ଏହାକୁ ବିରୋଧ କରିଥିଲେ, ସ୍ୱଚ୍ଛ ଭାବମୂର୍ତ୍ତି ନିର୍ମଳ କରିବାକୁ ତରବରିଆ ଭାବରେ ଚାଲଣ କଟାଗଲା ଏବଂ ସମ୍ବେଦନଶୀଳ କଥା, ଦିନ 2 ବେଳେ ଏଭଳି ନାରକୀୟ କାଣ୍ଡ ଘଟିଲା, କିନ୍ତୁ ରାତି 8 ବେଳେ ଚାଲଣ କଟାଗଲା, 6 ଘଣ୍ଟା ପରେ ଚାଲଣ କଟାଗଲା। ନିଶ୍ଚିତ ଭାବରେ ଆମେ କହିପାରିବା ବିଜେଡି ନେତା ମନ୍ତ୍ରୀଙ୍କ ପାଇଁ ଆଇନ ତ ଗୋଟେ ଅଲଗା ପ୍ରକାର ରହୁଛି,
ତେବେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣ ଲୋକ ଯଦି ଗୋଟିଏ ମିନିଟ୍ ବି ଗାଡ଼ି ରଖିପାରୁନାହାନ୍ତି, ଗାଡ଼ି ଯଦି ପୋଲିସ ବାବୁମାନେ ଆସି ଗାଡ଼ି ଟେକି ନେଇଯାଉଛନ୍ତି, ବିଜେଡ଼ି ବିଧାୟକଙ୍କର ଗାଡ଼ି ଏଠାକୁ କିଭଳି ଆସିଲା ଏବଂ ବିଜେଡ଼ି ବିଧାୟକ କିଭଳି ଭାବରେ ଗାଡ଼ି ଏଠାରେ ରଖିଲେ, ତାକୁ ପରମିସନ କିଏ ଦେଲା, ପୋଲିସ ପ୍ରଶାସନ କରୁଥିଲା କ'ଣ, ଏ ତମାମ ଦିଗ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଅନ୍ୟପଟେ ଆପଣ ଯେଉଁ କଥା ପଚାରିଲେ ଶ୍ରୀମନ୍ଦିର ଯାଇଛନ୍ତି କି ନାହିଁ, ଆପଣ ଜାଣିଛନ୍ତି ଗତକାଲି ପବିତ୍ର ମହାଳୟ ଥିଲା, ସେହି ପରିପ୍ରେକ୍ଷୀରେ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରକୁ ବନ୍ଦ କରାଯାଇଥିଲା। କିନ୍ତୁ ଏ ସଂଗୀନ ଅଭିଯୋଗ ଯେତେବେଳେ ଆସୁଛି, ନିହାତି ଭାବରେ ପ୍ରଶାସନ ତରଫରୁ ସ୍ପଷ୍ଟୀକରଣ ଦେବା ଆବଶ୍ୟକ, ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ବାସ୍ତବରେ ଚାନ୍ଦବାଲି ବିଧାୟକ ଗତକାଲି ଆଇନକୁ ଉଲ୍ଲଂଘନ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି କି ନାହିଁ। ଶ୍ରୀମନ୍ଦିର ନିକଟକୁ ଯାଇଥିଲା ଯେ କେତେ ଟଙ୍କା ଚାଲାଣ କଟାଯାଇଛି ଆଉ ଟଙ୍କା ସେ ଦେଇଛନ୍ତି ନା ନାହିଁ। ଆଉ ଆପଣ ଯେମିତି କହୁଥିଲେ ଯେ ଗତକାଲି ଦ୍ୱିପହରର ଘଟଣା, ସୌମ୍ୟ ଯାହା କହୁଛି ଯେ ଆଜି ତାଙ୍କର ଚାଲାଣ କଟାଯାଇଛି, ପଇସା ସେ ଦେଇଛନ୍ତି ନା ନାହିଁ, ଆଉ ଏ କଥା ମଧ୍ୟ ପ୍ରଶ୍ନ ଉଠୁଛି ଯଦି ଏମିତି ବିଧାୟକ ଭୁଲ କରିବେ ଯେଉଁମାନଙ୍କୁ କି ଲୋକେ ଅନୁସରଣ କରନ୍ତି, ପୁରା ରାଜ୍ୟବାସୀ ତାଙ୍କ ଅନୁପ୍ରାଣିତ ହୁଅନ୍ତି, ତାଙ୍କ କଥା ଅନୁସାରେ ଚାଲନ୍ତି, ଯଦି ପ୍ରକୃତରେ ସିଏ ନିୟମ ଭାଙ୍ଗିବେ, କେବଳ ଫାଇନ୍ ଦେଇଥିବେ, ତାର ଏକ ସମାଧାନ କି ସାଧାରଣ ଲୋକଟିଏ ଭୁଲ କଲେ ଗାଡ଼ି ଉଠାଇ ନିଆଯାଉଛି, ସାଙ୍ଗେ ସାଙ୍ଗେ ଫାଇନ୍ କଟାଯାଉଛି, ତାଗିଦ କରାଯାଉଛି, ବିଧାୟକଙ୍କ କଥାରେ କ'ଣ ଦେଖିବାକୁ ମିଳିଲା ଆପଣଙ୍କୁ ଆଲୋକ? ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବିଧାୟକ ନେତା ମନ୍ତ୍ରୀମାନଙ୍କୁ ଶୃଙ୍ଖଳାର ପାଠ ପଢ଼ାଉଛନ୍ତି, କିନ୍ତୁ ଏଠି ଯେଉଁ ବିଧାୟକ ରହିଛନ୍ତି ଚାନ୍ଦବାଲି ବିଧାୟକ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଏତେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏତେ କଟକଣା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଗାଡ଼ି ଆଣିଲେ, ଏବଂ ବଡ଼ କଥା ଯେଉଁ ଚାଲାଣ କଟାଇଛି 2000 ଟଙ୍କା ନିବେଦିତା ଚାଲାଣ କଟାଇ ଚାଲାଣ ରିସିପ୍ଟ ଆପଣ ଦେଖିଲେ, କିନ୍ତୁ ମନି ରିସିପ୍ଟ କୁଆଡ଼େ ଗଲା, ସେଇଟା ବଡ଼ ପ୍ରଶ୍ନ। ଦିନ 2ଟା ବେଳେ ଘଟଣା ଘଟିଲେ ସ୍ୱାଧୀନ ବାବୁ, ଦିନ 2ଟା ବେଳେ ଗଣମାଧ୍ୟମରେ ଆମେ କହିପାରିବା ସୋସିଆଲ ମିଡ଼ିଆରେ ଏହାକୁ ଭାଇରାଲ କଲେ, ଏବଂ ପୋଲିସ ପ୍ରଶାସନ ରାତି 8ଟାରେ ଚାଲାଣ କରିଥିଲା, ଏ ତଥ୍ୟ ଆମେ କହୁନୁ, ଏ ତଥ୍ୟ ସେ ଚାଲାଣ କହୁଛି। ଦିନ 2ଟା ବେଳେ ଘଟଣା ଘଟିଲା, ରାତି 8:21ରେ ଚାଲାଣ କଟାଗଲା, 6 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ବାବୁମାନେ କରୁଥିଲେ କ'ଣ, ଏବଂ କହିପାରିବା ଭାବମୂର୍ତ୍ତି ନିର୍ମଳ କରିବାକୁ ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗେ ଚାଲାଣ କଟିଲା, 6 ଘଣ୍ଟା ପରେ ଚାଲାଣ କଟିଲା। କିନ୍ତୁ ବଡ଼ କଥା ହେଉଛି ଗାଡ଼ି ଏଠାକୁ ଆସିଲା କେମିତି, ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ, ଯଦି ଗୋଟେ ସାଧାରଣ ଲୋକ ନିବେଦିତା ଏଠି ଗାଡ଼ି ରଖୁଛି, ନିଶ୍ଚିତ ଭାବରେ ତା ଗାଡ଼ି ଟେକା ହେଇକି ଯାଉଛି ହେରି, କିନ୍ତୁ ବିଧାୟକଙ୍କର ଗାଡ଼ି ଏତେ ସମୟ ରହିଲା, ପୋଲିସ ପ୍ରଶାସନ କରୁଥିଲା କ'ଣ, ଟ୍ରାଫିକ ବାବୁମାନେ କରୁଥିଲେ କ'ଣ, ପୁରୀ ଏସ୍ପିଙ୍କ ପାଖରେ ଖବର ଥିଲା ତ, ଯଦି ଜଣେ ବିଧାୟକ ଆସୁଛନ୍ତି ପୁରୀ ଏସ୍ପିଙ୍କ ପାଖରେ ଖବର ରହୁଛି କି ନାହିଁ, ଗାଡ଼ି କିଭଳି ଭାବରେ ଏଠି ରହିଲା, ସାଧାରଣ ଲୋକ ନେଇ ଏକ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛନ୍ତି। ନିଶ୍ଚିତ ଭାବେ ନିବେଦିତା ଏହାକୁ ତଦନ୍ତ ସାପେକ୍ଷ ଏବଂ ଆହୁରି ତଦନ୍ତ କରିବା ଆବଶ୍ୟକ। ସାଧାରଣ ଲୋକଟିଏ ଗାଡି ରଖିପାରିବନି, ଏବଂ ଦୋକାନୀ ମାନେ ଯେଉଁମାନେ ବିଶେଷ କରି କରୋନାରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ସେମାନେ କମସେ କମ ସେଠି ବସି ଟିକେ ରୋଜଗାର ମଧ୍ୟ କରିପାରିଲେ, ତା ବି ବନ୍ଦ କରି ଦିଆଗଲା। କିନ୍ତୁ ଯେତେବେଳେ ସାଧାରଣ ଲୋକଟିଏ ପାଇଁ ଆଇନ କିଛି ରହୁଛି ଅଲଗା, ତେବେ ବିଧାୟକଙ୍କ ପାଇଁ କାହିଁକି ଅଲଗା ଆପଣଙ୍କୁ ଲାଗୁଛି, ଯେ ପ୍ରକୃତରେ କଲା ହେଉଛି ଏଠି ସରକାର ପାତ୍ରଅନ୍ତର କରୁନାହାନ୍ତି? ମ୍ୟାଡ଼ାମ, ଆପଣ ଯଦି ବରିଷ୍ଠ ଅଧିକାରୀମାନଙ୍କର ଫୋନ୍ ଯାଞ୍ଚ କରିବେ, ଇଏ କୌଣସି ପୋଲିସ କନେଷ୍ଟବଳକୁ ହୋମଗାର୍ଡ ଛାଡ଼ି ଦେଇନି, ବରିଷ୍ଠ ଅଧିକାରୀମାନେ ଲିଆସେନି କରି ଛାଡ଼ିଛନ୍ତି, ଏବଂ ବରିଷ୍ଠ ଅଧିକାରୀମାନଙ୍କ ଫୋନ୍ କଲ୍ ଦ୍ୱାରା ସେ ଗାଡ଼ିଟି ମନ୍ଦିର ପାଖକୁ ଯାଇପାରିଛି। ନହେଲେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭେଦ କରି ଗୋଟେ ଏଡ଼ ବଡ଼ ଗାଡ଼ି ଯେଉଁଠି ସାଧାରଣ ଲୁନା ଆଉ ତିନି ଚକିଆ ବ୍ୟାଟେରୀ ଅଟୋଟେ ଯାଇପାରୁନି, ଗୋଟେ ଫିଜିକାଲ ହାଣ୍ଡିକ୍ୟାପ୍ଟ ମାଆଟେ ଯାଇପାରୁନି, ତା ଘର ଯଦି ଅର୍ଚଣୀ ସେଇ ଦୋଳମୁଣ୍ଡ ସେଇ ବାସଳି ସେ ହେଇଥାଇପାରେ, ତାହେଲେ ଏଡ଼ ବଡ଼ ଗାଡ଼ି କେମିତି ଗଲା? ସେ ଆ ଭିତରେ ରହିଛି କନ୍ସପିରେନ୍ସି, ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଆ ଦ୍ୱାରା ସଲା ସୁତୁରା। ଯଦି 5T ସ୍ୱଚ୍ଛ, ନବୀନ ବାବୁ ସ୍ୱଚ୍ଛ, ବଡ଼ ଅଧିକାରୀଙ୍କୁ ଏଥିରୁ ନିଲମ୍ବନ କରନ୍ତୁ ଏବଂ ପ୍ରମାଣ ଦିଅନ୍ତୁ ଯେ ଏହା କୌଣସି ଅଧିକାରୀ ଆକୁ ଛାଡ଼ିଛନ୍ତି। ଦ୍ୱିତୀୟ କଥା, ଯଦି ଗାଡ଼ିବାଲାଟି ଜାଣିନି, ଗାଡ଼ିଟା ନେଇକି ପଳେଇଲା, ଟ୍ରାଫିକ୍ ନିୟମ ଜାଣିନି, ଗାଡ଼ିବାଲାଟି ଯଦି ନେଇକି ପଳେଇଲା, ତାହେଲେ ତାର ଲାଇସେନ୍ସ ରଦ୍ଦ କରାଯାଉ। ଦ୍ୱିତୀୟ କଥା, ଯଦି ଜାଣିଛି ନେଇକି ଗଲା, ତାହେଲେ ବାନ୍ଧିକି ଗିରଫ କରି ଜେଲ୍ ପଠାଯାଉ। କାହିଁକିନା ଗୋଟେ ସାଧାରଣ ଖଜା ଦୋକାନୀଟେ ଯଦି ସେଠି ବସୁଛି, ତାକୁ ପୋଲିସ କହୁଛି ଆମେ ବାରମ୍ବାର ତୋତେ ବାରଣ କରିବା ସତ୍ତ୍ୱେ ତୁ ବସିଲୁ, ତା ଖଜାକୁ ନେଇକିରି ଶ୍ରୀମନ୍ଦିର ଥାନା ଭିତରେ ରଖାଯାଉଛି। ଆପଣ କ୍ୟାମେରାମ୍ୟାନ୍କୁ ଏବଂ ମିଡ଼ିଆ ବନ୍ଧୁକୁ ଯଦି କହିବେ, ସେ ବର୍ତ୍ତମାନ ସିଙ୍ଗିଦ୍ୱାର ଥାନା ଭିତରକୁ ଯିବେ, ବୋଝ ମାଆ ଭଉଣୀମାନଙ୍କର ଖଜା ଭୋଗ ସବୁ ବନ୍ଧା ହେଇକି ସିଜେଇକି ଥୁଆ ହେଇଛି, ଏବଂ ସେମାନଙ୍କୁ ଜେଲ୍ ଫରୱାର୍ଡ଼ କରାଯାଉଛି। କାରଣ କ'ଣ, ସେ ନିୟମ ଜାଣିକି ନିୟମ ଉଲ୍ଲଂଘନ କରିଲା ଏବଂ କଳିର ଭିତରେ ଖଜା ବିକିଲା। ଯଦି ସିଏ ବନ୍ଧା ହେଇକି ଜେଲ୍ ଯାଉଛି, ତା ଜିନିଷ ସିଜ୍ କରାଯାଉଛି, ଏ ଗାଡ଼ି କାହିଁ ସିଜ୍ କରାଯିବନି, ଏ ଡ୍ରାଇଭରକୁ ବନ୍ଧା ହେଇ କାହିଁ ଜେଲ୍ ନ ପଠାଯିବ? ଯଦି ଜାଣିନାହିଁ, ତାହେଲେ ତା ଲାଇସେନ୍ସ କାହିଁ କ୍ୟାନସଲ୍ କରାନଯିବ? ଧର୍ମକୁ ଆଖିଠାର, ଦିନ 2ଟାରେ ଘଟଣା ଘଟିଲା, 100 ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ରାତି 9ଟାରେ ଗୋଟେ 2000 ଟଙ୍କା ଫାଇନ୍,
ତା ଦେହରେ ଲେଖା ହେଲା ବା ବା ପ୍ରଶାସନ ଏହା ପୁରୀ ସହର ଲୋକ କେବେ ଗ୍ରହଣ କରିବେ ନାହିଁ। ତମେ ପୁରୀ ସହର ସହିତ ଏ ଚାଲାକି କର ନାହିଁ। ଯଦି ନିୟମ ସମସ୍ତଙ୍କ ପାଇଁ ସମାନ, କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛ ବିଧାୟକଙ୍କ ଉପରେ, ତାଙ୍କ ଗାଡ଼ି ଉପରେ, ଏବଂ ଯେଉଁ ବଡ଼ ବଡ଼ ଅଧିକାରୀ, ସେ ଟ୍ରାଫିକ୍ ଆଇଏସି ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ, ଆଡ଼ିସନାଲ୍ ଏସ୍ପି ହୁଅନ୍ତୁ, ଯିଏ ବି ଛାଡ଼ିଛନ୍ତି କାହିଁକୁ, ତାଙ୍କ ବିରୁଦ୍ଧରେ ଡିଜି ମହଜ ବା ଇଣ୍ଡିଆନ୍ ମହଜ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ପୁରୀ ସହରବାସୀ ଅନେଇକି ବହିଛନ୍ତି। ଯଦି ଆପଣ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ ସାଧାରଣ ଲୋକଙ୍କ ଉପରେ ହକ୍ ନାହିଁ। ଆପଣ 5,000-2,000 ଟଙ୍କା ସାଧାରଣ ଗରିବ ଲୋକ ଖଜାବାଲା ଉଠା ଦୋକାନୀ ଦୀପବାଲାକୁ ବାନ୍ଧିବା ଏବଂ ତାଙ୍କୁ ଫାଇନ୍ କାଟି ଜେଲ୍ ପଠାଇ ଦେବା। ଓକେ, ସ୍ୱାଧୀନ ବାବୁ, ଆଉ ଗୋଟେ କଥା, ଆପଣ ପୁରା ଘଟଣାକୁ ଅବଜର୍ଭ କରୁଥିଲେ ସେଠାରେ, ଆପଣଙ୍କ ଲାଗୁଛି ଯେ ଯେମିତି ଆପଣ କହୁଥିଲେ ଯେ ଯେଉଁମାନେ ଦୋକାନୀ ରହିଛନ୍ତି ସେମାନଙ୍କୁ ଉଠାଇ ଦିଆଯାଉଛି, ତାକିଦ କରାଯାଉଛି, ଏମିତିକି ତାଙ୍କ ଜିନିଷ ମଧ୍ୟ ନିଆଯାଉଛି, ତେବେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି କି ଯେ ଇଏ ଗୋଟେ ପାତ୍ର ଅନ୍ତର ହେଉଛି? ଏହାରି ମଧ୍ୟରେ ଆପଣ ସେଠାରେ ଥିଲେ, ଆପଣ କିଛି ଲୋକ ବିରୋଧ ମଧ୍ୟ କରୁଥିଲେ, କ'ଣ ପାଇଁ ବିରୋଧ କରାଯାଉଥିଲା ଆପଣଙ୍କୁ? ଯେହେତୁ ବିଧାୟକ ଏବଂ ହେଭି ୱେଟ, ଆଉ ସିଏ ଚାହିଁଲେ ଓଡ଼ିଶାର ବହୁତ ପରିବର୍ତ୍ତନ କରିଦେବେ, ତାଙ୍କ ଦ୍ୱାରା ସେମାନେ ଠିକାଦାରୀ ପାଇବେ, କଣ୍ଟ୍ରାକ୍ଟରୀ ପାଇବେ, ସେଇ ମନ୍ଦିର ଚାରିପଟେ ଆଜ୍ଞା ଦେଖିଥିବେ ବହୁ କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି, କିନ୍ତୁ ପୁରୀ ସହର ପ୍ଲାଷ୍ଟିକ ଗଛ ବାରିକେଡ୍ ଛଡ଼ା କିଛି ଉନ୍ନତି ହେଇନି, କି କିଛି ବୁକ୍ଚା ବୁଆ ଅଛନ୍ତି, କିଛି କୁଜି ନେତା ଅଛନ୍ତି ଯେଉଁମାନେ ଟଙ୍କା ଲୋଭରେ ସେମାନେ ବାରଣ କରୁଛନ୍ତି। ଆଉ ଆଗ ଦୁଃଖଦ କଥା, ଶହ ଶହ ପୋଲିସ କର୍ମଚାରୀ ଉପସ୍ଥିତ, ସେ ଗାଡ଼ିଟି ମଧ୍ୟ ବ୍ୟାକ୍ କରି ମୋ ଗାଡ଼ିଟାକୁ ଭାଙ୍ଗି ଦେବାକୁ ଚଢ଼େଇ ଦେବା ପାଇଁ ଚେଷ୍ଟା କରିଥିଲା, ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପୋଲିସ ମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି, ଜଣେ ଯୁବକ ଯିଏ ବିଚ୍ ରାସ୍ତା ଉପରେ ଗୋଟେ ଇଲିଗାଲ କାମ ହେଉଥିଲା ତାକୁ ବିରୋଧ କଲା ଏବଂ ସେ ଗାଡ଼ି ବ୍ୟାକ୍ କରି, ଆପଣ ଦେଖିବେ ମୋ ଗାଡ଼ି ଟିକେ ମଡ଼େଇ ଦେଇଥିଲା ଏବଂ ମୋ ଗାଡ଼ି ପଛ ଉପରେ ତା ଗାଡ଼ି ଚଢ଼େଇ ଦେଇଥିଲା, ତାପରେ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ, ଏହା ସମ୍ପୂର୍ଣ୍ଣ ଦୁଃଖଦାୟକ, ଏହା ବିରୁଦ୍ଧରେ ନିଶ୍ଚିତ ସ୍ୱର ଉତ୍ତୋଳନ ଆଗକୁ ହେବ। ଓକେ, ନିହାତି ଭାବରେ, ଯେ ଇଏ ଯଦି ପ୍ରକୃତରେ ସତ ହେଇଥାଏ, ଆପଣ ଯେଉଁ କଥା କହୁଥିଲେ ଯେ ମନ୍ଦିରକୁ ଯାଇଛନ୍ତି, ମହାଳୟରେ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ତା ଭିତରେ ସେ ଠାକୁରଙ୍କୁ ଦର୍ଶନ ମଧ୍ୟ କରିଛନ୍ତି, ଆଉ ବେଆଇନ ଭାବେ ଗାଡ଼ିକୁ କେମିତି ଶ୍ରୀମନ୍ଦିର ନିକଟକୁ ନେଇଥିଲେ, ଯଦିଓ ଚାଲାଣ କଟାଯାଇଛି, ଯେ ପ୍ରକୃତରେ ଟଙ୍କା ସେ ଦେଇଛନ୍ତି ନା ନାହିଁ? ସାଧାରଣ ଲୋକଙ୍କ ପାଇଁ ଯେତେବେଳେ ଗୋଟିଏ ଆଇନ, ତେବେ କେତେବେଳେ ବିଧାୟକଙ୍କ ପାଇଁ କାହିଁକି ଆଇନ ଅଲଗା? ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ଯେହେତୁ ପୁରା ରାଜ୍ୟବାସୀଙ୍କ ନଜର ରହିଛି ଯେ କେଉଁଠି ନା କେଉଁଠି ସରକାର ପାତ୍ରଅନ୍ତର କରୁଛନ୍ତି, ଆଉ ପୁରାପୁରି ଭାବେ ଯଦି ଆପଣ ଦେଖିବେ କେଉଁଠି ନା କେଉଁଠି ଗୋଟେ ବଡ଼ କନ୍ସପିରେନ୍ସି ରହିଛି ଆ ଭିତରେ। ବହୁତ ବହୁତ ଧନ୍ୟବାଦ ଜଣାଇବି ସ୍ୱାଧୀନ ବାବୁ ଆମ ସହିତ ଯୋଡ଼ିଥିଲେ, ଯିଏକି ପୁରା ଭିଜୁଆଲ କଏଦ କରିଥିଲେ ସେ ସମୟରେ, ଏହାରି ମଧ୍ୟରେ ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ମଧ୍ୟ ଯୋଡ଼ିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ତେବେ ସମୟ ସରିଛି, ବ୍ରେକ୍ ବ୍ରେକିଂକୁ ଏଇଠି ସାରୁଛୁ, ନମସ୍କାର।